ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଭିଡ଼ିଓ ଦେଖିଥିବେ ଆପଣମାନେ, ମୋ ବାହାଘର ହୋଇଥିଲା। ଆପଣମାନଙ୍କୁ ପାର୍ଟ ୱାନ୍ ପାର୍ଟ ଟୁ ଭିଡ଼ିଓ ଦେଖେଇଛି। ଆପଣମାନଙ୍କ ପାଖରୁ ଆମେ ବହୁତ ଭଲ ପାଇବା ପାଇଛୁ। ଆପଣମାନେ ପାର୍ଟ ଥ୍ରୀ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଅଛି ବାହାଘର। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଜୟ ଜଗନ୍ନାଥ।